ଦୁଇ ସାଙ୍ଗ ଜଗୁ ଆଉ ମନୁ ସବୁଦିନେ ସ୍କୁଲ ଛୁଟି ହେଲା ପରେ ସ୍କୁଲ ପାଖରେ ଥିବା ଗୋଟିଏ ଭଙ୍ଗା ମନ୍ଦିର ପାଖରେ ବସନ୍ତି ଓ ସେଠାରେ ସେମାନେ ଖଟି କରନ୍ତି। ଦିନେ ସେହି ଭଙ୍ଗା ମନ୍ଦିର ସିଢ଼ି ଉପରେ ବସିଥିବା ବେଳେ ଜଗୁ କହିଲା, "ମନୁ, ମୋତେ ସବୁଦିନେ ସ୍କୁଲ ଆସିବାକୁ ଭଲ ଲାଗୁନି। ଯଦି ଆମ ସ୍କୁଲରେ ନିଆଁ ଲାଗିଯାଆନ୍ତା, ତାହେଲେ ଆମର ମାସେ ଭଳିଆ ଛୁଟି ହୋଇଯାଆନ୍ତା।" ଜଗୁ କଥା ଶୁଣି ମନୁ କହିଲା, "ହଁ, ତୁ ଠିକ୍ କହୁଛୁ, କିନ୍ତୁ ଏଟା ଅସମ୍ଭବ।" ତା ପରଦିନ ଜଗୁ ଆଉ ମନୁ ଯେତେବେଳେ ସ୍କୁଲରେ ପହଞ୍ଚିଲେ, ସେ ଦେଖିଲେ ସ୍କୁଲ କାନ୍ଥରେ ବିଜୁଳି ପଡ଼ି ସ୍କୁଲ ଭିତରେ ନିଆଁ ଲାଗିଯାଇଛି। ତାପରେ ଜଗୁ ଆଉ ମନୁ ଭୟରେ ସ୍କୁଲ ନ ଯାଇ ସେହି ଭଙ୍ଗା ମନ୍ଦିର ପାଖକୁ ଗଲେ। ସେମାନେ ଭାବିଲେ କି ଏଇ ଭଙ୍ଗା ସିଢ଼ିରେ ଆମେ ଯାହା ବି ୱିସ୍ ମାଗିବୁ, ତାହା ସତ ହୋଇଯିବ। ସେଥିପାଇଁ ଜଗୁ ଆଉ ମନୁ 2 ଜଣ ହାତ ଯୋଡ଼ି ୱିସ୍ରେ ବହୁତ ଗୁଡ଼ାଏ ପଇସା ମାଗିଲେ। ତାପରେ ଗୋଟେ ଦିନ ବିତିଗଲା, କିନ୍ତୁ କିଛି ହେଲା ନାହିଁ। ଜଗୁ ଆଉ ମନୁକୁ ଗୋଟେ ଟଙ୍କା ବି ମିଳିଲାନି। କିନ୍ତୁ ତା ପରଦିନ କିଛି ବହୁତ ଭୟାନକ ଘଟିଲା। ତା ପରଦିନ ଜଗୁ ଆଉ ମନୁ ରେଲୱେ ଫାଟକ କ୍ରସ୍ କରୁଥିବା ବେଳେ ଟ୍ରେନ୍ ଆକ୍ସିଡେଣ୍ଟରେ 2 ଜଣଙ୍କ ମୃତ୍ୟୁ ହୋଇଗଲା। ରେଲୱେ ସରକାରୀ କ୍ଷତିପୂରଣ ପାଇଁ ଜଗୁ ଆଉ ମନୁର ପରିବାରକୁ 30 ଲକ୍ଷ ଟଙ୍କା ଦିଆଗଲା। ଏଥିରୁ ଆମେ କ'ଣ ଜାଣିଲେ କି କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼େ। ସେଥିପାଇଁ କେବେ ହେଲେ ଜୀବନରେ ସର୍ଟକଟ୍ ଖୋଜିବେ ନାହିଁ।